ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥ ନିର୍ମାଣରେ ନିୟୋଜିତ ବାଲାଜୀ ଠିକା ସଂସ୍ଥାର ଦୁଇ ଅଧିକାରୀଙ୍କୁ ଘେରିଲେ ମାଳପୁରା ଗ୍ରାମବାସୀ। ମାଳପୁରା ଗାଁରେ ମହାପାଟ ଠାକୁରାଣୀଙ୍କ ମନ୍ଦିର ଗୃହ 4,40,000 ଟଙ୍କା ବ୍ୟୟରେ ନିର୍ମାଣ ଗୃହ ନିମ୍ନମାନର ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଘର ଆରମ୍ଭ ହେଉ ହେଉ ଶେଷ ହେବାକୁ ବସିଲାଣି, ଏପରିକି ଘରଟି କେଉଁ ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିବ ତାହା ସନ୍ଦେହ ନାହିଁ। କର୍ତ୍ତୃପକ୍ଷଙ୍କ ଦେବୋତ୍ତର ଗୃହକୁ ଯଥା ସମୟରେ ତିଆରି କରିବା ପାଇଁ ବାଲାଜୀ ଠିକା ସଂସ୍ଥାକୁ ଦାୟିତ୍ୱ ଦେଇଥିଲା। ତେବେ ଅସାଧୁ ଅଧିକାରୀଙ୍କ ନିମ୍ନମାନର କାର୍ଯ୍ୟ ଯୋଗୁଁ ମନ୍ଦିର ଗୃହଟି ଫାଟି ଆଁ ହୋଇଗଲାଣି। ଏନେଇ ମାଳପୁରା ଗ୍ରାମବାସୀ ସମ୍ପୃକ୍ତ ଠିକା ସଂସ୍ଥାର ଦୁଇ ଅଧିକାରୀଙ୍କୁ ଘେରିବା ସହ ବିଭିନ୍ନ ନାରାବାଜି ଦେଇ କମ୍ପାନୀକୁ ବିରୋଧ କରିଥିଲେ। ତୁରନ୍ତ ମନ୍ଦିର ଗୃହକୁ ଭଙ୍ଗାଯାଇ ଟେମ୍ପର ନମ୍ବର ଜାତୀୟ ରାଜପଥ ପତନର ମାଟି ବିଛାଇ ମନ୍ଦିର ଗୃହ ନିର୍ମାଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ନିମ୍ନମାନର ଦେବୋତ୍ତର ଗୃହ ନିର୍ମାଣ କରାଯାଉଛି, ଅଥଚ ପ୍ରଶାସନିକ ଅଧିକାରୀଙ୍କ ଦାୟିତ୍ୱ କିମ୍ବା ତଦାରଖ ନଥିବା ନେଇ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାକୁ ଦିବାଲୋକରେ କମ୍ପାନୀ ଝଡ଼ପ କରୁଛି, କିନ୍ତୁ ପ୍ରଶାସନ ଚୁପ୍ କାହିଁକି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଆମେ କମ୍ପାନୀ କର୍ତ୍ତୃପକ୍ଷ ମତାମତ ନେବାକୁ ଚେଷ୍ଟା କରିଥିଲୁ, ମାତ୍ର ସେମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ମୋ ନାଁ ଗଣେଶ ରାଉତ, ଘର ମାଳପୁରା। ହେଉଛି ଆଜ୍ଞା, ଯେ ଆମର ମାଳପୁରାରେ ଯେ ଆମର ମହାପାଟ ଠାକୁରଙ୍କ ଯେଉଁ ଘର ତିଆରି ହେଉଛି, ଆମର ଆଜ୍ଞା ହେଉଛି ଦେବତର ମୌଜା। ଦେବତର ତରଫରୁ ଆଜ୍ଞା ଆମର ପଇସା ଡିପୋଜିଟ୍ ହୋଇଥିଲା, ମହାପାଟ ଠାକୁରାଣୀଙ୍କ ଯେଉଁ NHA ଯେଉଁ କାମ ହେଉଛି ତା ତରଫରୁ ପଇସା ଡିପୋଜିଟ୍ ହୋଇଥିଲା। ସେ ପଇସା ଦେବତର ଆମର ବ୍ଲକକୁ ହ୍ୟାଣ୍ଡଓଭର କରିଛି 4,40,000 ଟଙ୍କା, ଆଉ ତାକୁ ବ୍ଲକ ନିଯୁକ୍ତି ଯେଉଁ ଦେଇଛି ବାଲାଜୀ କମ୍ପାନୀକି, ଆମର NHA କମ୍ପାନୀକି ଦେଇଛି ଯେ ତା ତତ୍ତ୍ୱାବଧାନରେ କାମ ହେବ ବୋଲି। କିନ୍ତୁ ଆଜ୍ଞା ଦେଖନ୍ତୁ, ଇଏ ବାଲାଜୀ କମ୍ପାନୀ ଏ ଯେଉଁ କାମ କରୁଛି ବର୍ତ୍ତମାନ ଠାକୁରାଣୀଙ୍କ ଘର କାମ କରୁଛି, କେତେ ନିମ୍ନମାନର କାମ କରୁଛି ଆଜ୍ଞା ଦେଖନ୍ତୁ। କାମ ମାନେ 15-20 ଦିନ ପୂର୍ବରୁ ତଳେ ମାନେ କାମ ହୋଇଛି, ଇଟା ସହ ଖସିକି ସବୁ ତଳେ ପଡ଼ିଲାଣି ଆଜ୍ଞା। ଏ ଘରେ ଇଏ ଛାତ ସହ ଭୁଶୁଡ଼ି ପଡ଼ିବ, ଟୋଟାଲ କଲମ ସହ ଟୋଟାଲ ବିମ୍ ସହ ଫାଟିକିରି ତା ସବୁ ମେଲି ମାଆ କରିକି ସବୁ ରହିଛି। ଆମର ଦାବି ହେଉଛି ଯେ ଆମର ବର୍ତ୍ତମାନ ଯେଉଁ ଠାକୁରାଣୀଙ୍କ ଯେଉଁ ଘର ତିଆରି ହେଉଛି, ଟୋଟାଲ ଆମର NHA ଲେବୁଲରେ ମାଟି ପଡ଼ିକିରି NHA ଲେବୁଲରେ ପୁରା କଲମ ଉଠିକିରି ପୁରା NHA ଲେବୁଲରେ ତିଆରି ହେବ। NHA ପୁରା ତା ଉପରେ କଲମ ଉଠିକି ସେ NHA ଲେବୁଲରେ ଢଳେଇ ପଡ଼ିବ। ଢଳେଇ ପଡ଼ିଲେ ଆମର ଲୋକ ମାନେ ଯାତ୍ରୀ ମାନେ ଭକ୍ତାଳୁ ସମସ୍ତେ ଆସିବେ, ଠାକୁରାଣୀଙ୍କ ଦର୍ଶନ ପାଇଁ ସୁବିଧା ହେବ। ନଚେତ ନହେଲେ ଭବିଷ୍ୟତରେ ଏ ଯେଉଁ କେନାଲ ପାଣି ଆସୁଛି, ଏ ଯେଉଁ ଖାଲ ହୋଇକି ରହିଛି, ଇଏ ଏଥିରେ ଆସିଲେ ପାଣି ଏଠି ଠାକୁରାଣୀ ପାଣିରେ ଭାସିବେ। ମୁଁ ଉପେନ୍ଦ୍ର ରାଉତ, କାମେଘାନ ବ୍ଲକ ବିଜୁ ଛାତ୍ର ଦଳ ସଭାପତି, ମାଳପୁରା ଗ୍ରାମବାସୀ ବୃନ୍ଦ। ଆଜି ଆପଣ ଏଇ ଯେଉଁ ଘର ଏଠି ଦେଖୁଛନ୍ତି ବର୍ତ୍ତମାନ ଭାଙ୍ଗିଛି, ଘର ଆସିଥିଲା ଦେବତର, ଯେମିତି ବଡ଼ ଭାଇ କହିଲେ କି ଦେବତରୁ ଟଙ୍କା ଆସିଥିଲା ବ୍ଲକ ହ୍ୟାଣ୍ଡଓଭର କରିଛି NHAକୁ। NHA ବାଲାଜୀ କମ୍ପାନୀ ଯେଉଁ ରୋଡ଼ କାମ କରୁଛି କଣ୍ଟ୍ରାକ୍ଟ ଲାଇନ୍, ସେ ବର୍ତ୍ତମାନ ଏ ଘରକୁ ତା ତତ୍ତ୍ୱାବଧାନରେ କରୁଛି, କିନ୍ତୁ ଘରକୁ ଠିକ୍ ସେ କରୁନାହିଁ। ବର୍ତ୍ତମାନ ଘର ଫାଟି ଘର ବସିଲାଣି, କିନ୍ତୁ ବାଲାଜୀ କମ୍ପାନୀ ଆମ ଗାଁ ବାଲାଙ୍କ ସହିତ କଣ୍ଡିସନ କରିଥିଲା ଯେ ବର୍ତ୍ତମାନ ରାସ୍ତା ଲେବୁଲରେ ମାଟି ପକାଇକିନା ତା ଉପରେ ସେ ଫାଉଣ୍ଡେସନ ଠିଆ କରିନେ, ଘରକୁ ଠିଆ କରିବ, ଠାକୁରାଣୀ ଘରକୁ ଠିଆ କରିବ, ଏବଂ ପାର୍ଶ୍ୱରେ ଏକ କେନାଲ ଅଛି, ସେ କେନାଲ ପଛପଟେ ଗୋଟେ ଗାର୍ଡୱାଲ ତିଆରି କରିବ, ଯାହାଫଳରେ କି କେନାଲ ପାଣି ମାଡ଼ ହେବନି, ସେ କେନାଲ ପାଣି କେନାଲ ବାଟରେ ଯିବ, ଠାକୁରାଣୀ ଘର ସୁରକ୍ଷିତ ଭାବରେ ରହିବ। କିନ୍ତୁ ସେ ବର୍ତ୍ତମାନ ସେଇଆ ନ କରି ସେ ଡାଇରେକ୍ଟ ଗ୍ରାଉଣ୍ଡ ଲେବୁଲ ଘରକୁ ଠିଆ କରି ତା ମନ ଇଚ୍ଛା ଘର କାମ କରୁଛି। ଯିଏ କହିଲେ ବି ଗାଁ ପ୍ରେସିଡେଣ୍ଟ ସେକ୍ରେଟେରୀ ଯେକୌଣସି ଲୋକ ତାକୁ ମନା କଲେ ବି ସେ ବର୍ତ୍ତମାନ ମାନୁନାହିଁ, ସେ ବର୍ତ୍ତମାନ ତା ନିଜ ଇଚ୍ଛାରେ ସେ ବର୍ତ୍ତମାନ ଘର କରି ଚାଲିଛି। ବର୍ତ୍ତମାନ ଘର ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ କ୍ୟାମେରା ବି ଆପଣ ଦେଖିଛନ୍ତି, ଫଟୋ ଉଠାଇଛନ୍ତି, ଆପଣ ଦେଖୁଥିବେ ଯେ ଘର ବର୍ତ୍ତମାନ ଅବସ୍ଥା କ'ଣ। ଘର ତିଆରି ନହୁଣୁ ଯଦି ଏ ଅବସ୍ଥା, ଘର ପରିପୂର୍ଣ୍ଣ ହେଲାବେଳକୁ ଆପଣ ଭାବିବେ କ'ଣ ହେବ ନ ହେବ। ତେଣୁକରି ମୁଁ ବର୍ତ୍ତମାନ ଅନୁରୋଧ କରିବି ପ୍ରଶାସନକୁ ଏବଂ ଆମ ଗାଁ ତରଫରୁ ମୁଁ ନିବେଦନ କରୁଛି ବାଲାଜୀ କମ୍ପାନୀକୁ, ସେମାନେ ଆସିକିନା ଏହା ଉପରେ ତର୍ଜମା କରନ୍ତୁ, ଆଉ ଥରେ ସମୀକ୍ଷା କରନ୍ତୁ, ଏ ଘରକୁ ଆଉ ଥରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ମାଟି ଲେବୁଲ କରି ରାସ୍ତା ଲେବୁଲର ମାଟି ପକାଇ ତା ଉପରେ ଘରକୁ ନିର୍ମାଣ କରି ହେଲେ ଆମେ ଗାଁ ଲୋକ ଚିରପ୍ରକୃତ ହେବୁ। ଢେଙ୍କାନାଳରୁ ଦିବାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।